প্রেস মিট একচুয়ালি। ଆଜ୍ଞା ନମସ୍କାର, ମୁଁ ସୁନାଳ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍। ଆପଣମାନେ ବିଗତ ଦିନରେ ଜାଣିଥିବେ ଜୁଲାଇ 4ରେ ସୁନାବେଡ଼ା ମ୍ୟୁନିସିପାଲିଟିର 18 ଜଣ କାଉନସିଲରଙ୍କର ସିଗ୍ନେଚର୍ ଓ ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ଚେୟାରମ୍ୟାନ୍ ସାର୍, ତାଙ୍କେ ଯାଇକି ଜିଲ୍ଲାପାଳଙ୍କ ପାଖରେ ମୋ ନାଁରେ ଦେଇଛନ୍ତି ଯୌନ ଆସ୍ଥା। ସେଇ ବିଷୟରେ ମୁଁ ଆପଣଙ୍କୁ ଗଣମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ଯେଉଁ 2-3 ଜଣ ଅଛନ୍ତି ଲେଡ଼ିଜ୍ କାଉନସିଲର୍ ମାନେ, ସେମାନଙ୍କର ସ୍ୱାର୍ଥ ଯୋଗୁଁ ଆଜି ଜିଲ୍ଲାପାଳଙ୍କ ପାଖରେ ତାଙ୍କେ ଧରସ୍ଥ ହୋଇଥିଲେ। ଯେଉଁ ସବୁ ଏଲିଗେସନ୍ ମୋ ନାଁରେ ଦେଇଛନ୍ତି, ଯେଉଁ ସବୁ ଏଲିଗେସନ୍ କି ତାଙ୍କେ କହିଛନ୍ତି ମୁଁ ସେମାନଙ୍କୁ ମିସ୍ବିହେଭ୍ କରୁଛି। ମାଆମାନଙ୍କୁ, ମୁଁ ଗୋଟେ ମାଆ, ମୁଁ ଗୋଟେ ମହିଳା, ମୁଁ କ'ଣ ସେମାନଙ୍କୁ ମିସ୍ବିହେଭ୍ କଲି? ସେମାନେ ଆଜି ପର୍ଯ୍ୟନ୍ତ ଯେତେ ଥର ମୋ ସହିତ ଅଛନ୍ତି, ମୁଁ ବହୁତ ଭଲସେ କଥା ହେଇଛି। ଏହା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ, ଯେଉଁ କହିଛନ୍ତି ମୋ ନାଁରେ 3-3ଟି କେସ୍ ଅଛି କହିକି, ଚେୟାରମ୍ୟାନ୍ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କେ ଯେଉଁ 3-3ଟି କେସ୍ ଦେଇକି ଗଣମାଧ୍ୟମରେ ଜଣାଇଛନ୍ତି, ମୁଁ ସେଥିରେ ମୁଁ ମେଣ୍ଟାଲି ବହୁତ ହାରାସ ହେଇକି ଅଛି। ମୁଁ ସେଇ ଗଣମାଧ୍ୟମରେ ମୁଁ ତାଙ୍କୁ ଜଣାଇବା ପାଇଁ ଚାହୁଁଛି ମୋ ନାଁରେ କେଉଁ 3-3ଟି କେସ୍ ଅଛି, ସେଇ 3ଟି କେସ୍ ମୋତେ ଜଣାନ୍ତୁ। ପୁଣି ମୁଁ ଯେଉଁ ଏଲିଗେସନ୍ଟା ମୋ ନାଁରେ ଦେଇଛନ୍ତି, ମୁଁ ଆଇଦର ମୁଁ ଅଛି ଭାଇସ୍ ଚେୟାରମ୍ୟାନ୍, ବାକି ମୋର କୌଣସି ସିଗ୍ନେଚର୍ ଅଥରିଟି କେଉଁ ଫାଇଲ୍ରେ, କେଉଁ ଜାଗାରେ ବି ମୁଁ ଗୋଟେ ସିଗ୍ନେଚର୍ ଅଥରିଟି ନାହିଁ। ତ ମୁଁ କ'ଣ ଭୁଲ କଲି ଯେ ମୋ ନାଁରେ ଯାଇକି ଏଲିଗେସନ୍ ଦେଇଛନ୍ତି ଜିଲ୍ଲାପାଳଙ୍କ ପାଖରେ? ମୁଁ ଜିଲ୍ଲାପାଳଙ୍କ ପାଖରେ ବି ଯାଇକି ଭେଟିଥିଲି। ଯେଉଁ କାରଣ ଯୋଗୁଁ ମୋ ନାଁରେ ଏଲିଗେସନ୍ ଦେଇଛନ୍ତି, ସେଇ କାରଣ ମୁଁ ଆପଣମାନଙ୍କୁ ଆଜି ଜଣାଇବା ପାଇଁ ଚାହୁଁଛି। ଆଜି ମୁଁ ସନ୍ଧ୍ୟାରେ ଜିଲ୍ଲାପାଳଙ୍କୁ ଯାଇକି ଭେଟିକି ଆସିଛି। ଆମ ଚେୟାରମ୍ୟାନ୍ ସାର୍ ବହୁତ, ତାଙ୍କ ନାଁରେ ଷ୍ଟଲ୍ ଅଛି, ତାଙ୍କ ସ୍ତ୍ରୀଙ୍କ ନାଁରେ ଲାଇସେନ୍ସ ଅଛି, ତାଙ୍କ ସ୍ତ୍ରୀର ନାଁ ହେଉଛି ସ୍ୱପ୍ନା ପାତ୍ର। ସେଇ ସ୍ୱପ୍ନା ପାତ୍ରଙ୍କ ନାଁରେ ବିଭିନ୍ନ ୱାର୍କ କାମ ବି ହେଇଛି, ମ୍ୟୁନିସିପାଲିଟିର କାମ ହଁ, କରୁଛନ୍ତି, ମ୍ୟୁନିସିପାଲିଟିର କାମ ବି କରିଛନ୍ତି, ତାଙ୍କେ ସହି ନପାରିକି ଏଇ ସବୁ କାମ କରିଛନ୍ତି, ଆଚ୍ଛା ତାଙ୍କର ଭୁଲ ଠାନ୍ ଏଲିଗେସନ୍ ଦେଇଛନ୍ତି। ଦେଇଛନ୍ତି। ଆଉ ଆପଣଙ୍କ ନାଁରେ ଯେତିକି ଇଲିଗେସନ ଅଛି ତା ଉପରେ କ'ଣ କହିବେ? ସେଟା ସବୁ ସେଇଟା ଫଲ୍ସ, ସମ୍ପୂର୍ଣ୍ଣ ଫଲ୍ସ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କର ସ୍ୱାର୍ଥ ଯୋଗୁଁ, ତାଙ୍କର ସ୍ୱାର୍ଥ ଯୋଗୁଁ ତାଙ୍କେ ଦେଇଛନ୍ତି। ତାଙ୍କେ କହୁଛନ୍ତି ଏଇଟା ଦଳର ନିଷ୍ପତ୍ତି, ବାକି କୌଣସି ଦଳର ନିଷ୍ପତ୍ତି ନାହିଁ। ମୁଁ ଦଳର ଯିଏ ରାଜ୍ୟସଭା ଆମର ଅଛନ୍ତି, ରାଜ୍ୟର ଆମର ଯିଏ ଅଛନ୍ତି ହେଡ୍, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ବି ମୁଁ ଦେଖା କରିଥିଲି। ତାଙ୍କେ ବି କହିଛନ୍ତି ଏଥିରେ କୌଣସି ଆମର କିଛି ଆମେ ଜାଣିନୁ, ଏହାକୁ ଏହା ସମ୍ପୂର୍ଣ୍ଣ ଭୁଲ କହିକି। ବାକି ଏମାନେ କ'ଣ ମୋର ମାନେ ଭୁଲ ଅଛି, ସେ ଆମର ମିଥ୍ୟା ନାଁରେ ଯାଇକି ଏଲିଗେସନ୍ ଦେଇଛନ୍ତି, ମୁଁ ସେଟା ଖଣ୍ଡନ କରିବା ପାଇଁ ଚାହୁଁଛି। 2-3 ଜଣଙ୍କ ସହିତ ମୋର ପ୍ରାୟ ସମସ୍ତ କାଉନସିଲର ମାନଙ୍କ ସହିତ ମୋର ଭଲ ବ୍ୟବହାର ଅଛି, ମୁଁ ତାଙ୍କ ସହିତ ସବୁବେଳେ କଣ୍ଟାକ୍ଟ ରହୁଛି, କଥାବାର୍ତ୍ତା ବି ମୋର ଭଲ ହିଁ ଅଛି ତାଙ୍କ ମାନଙ୍କ ସହିତ। କିନ୍ତୁ ସେତି ବହୁତ ଆପଣ ଯାହା କହିଲେ, ଯେଉଁ 2-3 ଜଣ ଅଛନ୍ତି, ତାଙ୍କ ବିରୋଧ କରିବାର କାରଣ ହେଉଛି ତାଙ୍କେ ପୂର୍ବରୁ ଆଶାୟୀ ଥିଲେ। ଆଉ କ'ଣ ତାଙ୍କର ମନ ଭିତରେ ଅଛି ସେଇଟା ତ ମୁଁ କହିପାରିବିନି। ତାଙ୍କେ ପୂର୍ବରୁ ଆଶାୟୀ ଥିଲେ, ଯେହେତୁ ମୁଁ ଗୋଟେ ଏଠି ଲୋକାଲ ଲୋକ, ମୋତେ ତାଙ୍କର ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଯିଏ ଆମର ଦଳର ସାଂଗଠନିକ ସମ୍ପାଦକ, ତାଙ୍କ ଦ୍ୱାରା ମୁଁ ମନୋନୀତ ହୋଇକି ଆସିଥିଲି। ସୁନାବେଡ଼ା ଭାଇସ୍ ଚେୟାରମ୍ୟାନ୍ ହିସାବରେ ମୋତେ ତାଙ୍କେ ଦେଇଥିଲେ ଆଉ ସାହାଯ୍ୟ ବି କରିଥିଲେ, ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ସେହି ସମୟରେ ମୋତେ ଯେତିକି ଜଣ ସାହାଯ୍ୟ କରିଥିଲେ ସେମାନଙ୍କୁ ବି ଧନ୍ୟବାଦ ଦେଉଛି, ଆଜି ବି ଯେତିକି ଜଣ ମୋତେ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଆଚ୍ଛା ଆଗାମୀ ଦିନରେ ଯଦି ଅନାସ୍ଥା ଆସୁ, ମୁଁ ସେଇଟା ସାମ୍ନା କରିବା ପାଇଁ ଚାହୁଁଛି। ସେମାନେ ଯଦି ପକେଇଛନ୍ତି ଗୋଟେ ମିଥ୍ୟା ଆଲିଗେସନ୍ ନାଁରେ ସେଇଟା ପକେଇଛନ୍ତି, ତ ଅନାସ୍ଥା ଆସିଲେ ମୁଁ ସେଇଟା ସାମ୍ନା କରିବି। ଆଚ୍ଛା ଚେୟାରମ୍ୟାନ, ତ ଚେୟାରମ୍ୟାନ ଯେହେତୁ ଆମର ଯେତିକି କାଉନସିଲ ମିଟିଂ ମାନେ ସରିଲା ପରେ, 5 ତାରିଖ ପରେ ଯେତେ ଥର ମିଟିଂ କାଉନସିଲର ମାନଙ୍କୁ ଡାକିକି ତାଙ୍କେ ମିଟିଂ କରିଛନ୍ତି ଏଇ ବାବଦରେ, ସ୍ପେଶିଆଲି ମୋର ଏଇ କେସ୍ ବାବଦରେ ମିଟିଂ କରିଛନ୍ତି, ଚେୟାରମ୍ୟାନଙ୍କ ଥ୍ରୋରୁ ହିଁ ମିଟିଂ ହେଇଛି ଆଉ ଚେୟାରମ୍ୟାନ ହିଁ ଡାକୁଛନ୍ତି ସମସ୍ତ କାଉନସିଲର ମାନଙ୍କୁ।